ସକାଳୁ ସକାଳୁ ଆଜି ମା ନାହାନ୍ତି ବୋଲିକି ଏକୁଟିଆ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଆଉ ରୋଷେଇ ସରିଲା ପରେ ଯାଇକି ମୁଁ ଟିକେ ବଗିଚାକୁ ଯିବି। ମା ଥିଲେ ହୁଏତ ଟିକେ ରୋଷେଇରେ ହେଲ୍ପ କରିଥାନ୍ତି ଆଉ ମୁଁ ଯାଇକି ବଗିଚାରେ ଟିକେ କାମ କରିଥାନ୍ତି। କିନ୍ତୁ ମା ନାହାନ୍ତି ଯେହେତୁ ମନଟା ବି ଭାରି ଦୁଃଖ ହେଉଥିଲା, ବହୁତ ମନେ ପଡ଼ୁଥିଲା ମାଆଙ୍କ କଥା। ତାପରେ ଯାଇକିରି ମୋର ଟିକେ ବାଦାମ ଖାଉଥିଲି ରୋଷେଇ ସରିଲା ପରେ। ଆଉ ବାଦାମ ଖାଇଲା ବେଳେ ତାର ଚୋପା ଗୁଡ଼ା ଦେଖିକି ଗୋଟେ ବଢ଼ିଆ ଆଇଡ଼ିଆ ମୁଣ୍ଡକୁ ଆସିଲା। ଆଉ ସେ ଆଇଡ଼ିଆଟା ବହୁତ ହି ବଢ଼ିଆ ଆଉ ବହୁତ ୟୁଜଫୁଲ୍ ହେବ। କାରଣ ୟାର ଦୁଇଟା ଏକ ଚୋପାରୁ ଦୁଇଟା ଉପାୟରେ ଆମେ ଗଛକୁ ହେଲ୍ଦି ରଖିପାରିବା। ବାଦାମ ଚୋପାର ଯେଉଁ ଉପର ଖୋଳପା ଗୁଡ଼ାକ ଆମ ଗଛର ଗ୍ରୋଥ୍ ପାଇଁ ଇଏ ହେଲ୍ପ କରିବ। ଗ୍ରୋଥ୍ ଉପରେ କେମିତି ହେଲ୍ପ କରିବ ଚାଲନ୍ତୁ ସେ ବିଷୟରେ ବି ଆପଣଙ୍କୁ କହିଦେଉଛି। ଯେମିତି ଗଛରେ ଯେତେବେଳେ ଆମେ ରିପୋର୍ଟିଂ କରୁଛନ୍ତି ତାର ଏୟାର ପାସ୍ ପାଇଁ ଆମେ ବହୁତ ପ୍ରକାର ଧର୍ମକୋଲ ପେଟି ଦେଇଥାନ୍ତି ଆଉ ତା ସହିତ ବହୁତ ପ୍ରକାର ଶୁଖିଲା ପତ୍ର ଦେଇଥାନ୍ତି। ଯଦି ଏଇଭଳି ବାଦାମ ଚୋପା ଆମେ ଦେଇଦେବା ନା ତାହେଲେ ଆଉ କିଛି ଥର୍ମୋକୋଲ ପେଟି କି କୌଣସି ପତ୍ର ଦରକାର ପଡ଼ିବନି। ଇଏ ବହୁତ ବଢ଼ିଆ ଭାବରେ ଏୟାର ପାସ୍ ରଖିବ ଆଉ ଏୟାର ଗ୍ୟାପ୍ ଯେତେ ରହିବ ଗଛର ରୁଟ୍ ବି ସେତେ ଡେଭଲପ୍ ହେବ। ତାପରେ ଯିବା ଆମର ବାଦାମ ଚୋପାର ଯେଉଁ ଭିତର ଖୋଳପା ଯେଉଁଟାକି ନାଲିଆ ନାଲିଆ ଥାଏ, ତ ସେଇ ଭିତର ଖୋଳପାରେ ବି ବହୁତ ବଢ଼ିଆ ଗଛକୁ ହେଲ୍ଦି ରଖିପାରିବା। ତ କେମିତି ରଖିବା ଚାଲନ୍ତୁ ଆଜି ତାର ଗୋଟେ ବଢ଼ିଆ ଉପାୟଟେ ବତେଇବି। ତ ସେଥିପାଇଁ ମୁଁ ପ୍ରଥମେ ବାଦାମ ଚୋପା ଅଲଗା ଅଲଗା କରିଦେଲି। ପ୍ରଥମେ ତାର ଖୋଳପା ଗୁଡ଼ା ଅଲଗା କରିଦେଲି, ଯେମିତି କିଛି ଗଛ ଏବେ ମୋର ରିପୋର୍ଟିଂ କରିବାର ଅଛି ତ ସେତେବେଳେ ମୁଁ ସେ ଚୋପାକୁ ବ୍ୟବହାର କରିପାରିବି। ଆଉ ଏଇ ପତଳା ଚୋପାକୁ ମୋର ଏବେ ଯେଉଁ ଗଛ ଲାଗିଛି ସେଇ ଗଛରେ ଏବେ ୟୁଜ୍ କରିବି। ଦୁଇଟି ଯାକ ଚୋପାର ଯେହେତୁ କାମ ଅଲଗା ତ ସେଥିପାଇଁ ପ୍ରଥମେ ତାକୁ ଦୁଇଟା ଯାକ ଅଲଗା ଅଲଗା କରିଦେଲି। ଅଲଗା କରିସାରିଲା ପରେ ପ୍ରଥମେ ତାର ମୋଟା ଚୋପା ଗୁଡ଼ା ସାଇଡ଼୍ କରି ରଖିଦେଲି, କାହିଁକିନା ସେଗୁଡ଼ାକୁ ଗଛ ଏବେ ଯେହେତୁ ନୂଆ ରିପୋର୍ଟିଂ କିଛି କରିବାର ଅଛି, କିଛିଟା ଯେଉଁ ଡାଳ ଗୁଡ଼ାକ ଲଗେଇଥିଲି ତ ସେଥିରେ ସେ ମୋତେ ହେଲ୍ପ କରିବ। ଆଉ ଯେଉଁ ପତଳା ଚୋପା ଗୁଡ଼ାକ ନେଇକି ଚାଲି ଆସିଲି ମୋର ଗେଣ୍ଡୁ ଗଛ ପାଖକୁ। ଗେଣ୍ଡୁ ଗଛରେ ଏସବୁ ଦେଲେ କି କୌଣସି ଛୋଟ ଛୋଟ ଚାରାରେ ଏସବୁ ଚୋପା ଦେଲେ ନା କ'ଣ ହେବ ନା, ଆମର ଯେଉଁ ସଏଲ୍ ଫଙ୍ଗସ୍ ଆଉ ରୁଟ୍ ଫଙ୍ଗସ୍ ଲାଗେ ନା, ତ ଇଏ ଫଙ୍ଗସ୍ ଲାଗିବାକୁ ଦେବନି। ତା ସହିତ ଏଇ ଚୋପା ଦେଲେ ପିମ୍ପୁଡ଼ି ବି ମଧ୍ୟ ଲାଗିବନି। ବହୁତ ସମୟରେ ଗଛ ମୂଳରେ ପିମ୍ପୁଡ଼ି ଲାଗିଥାଏ ଆଉ ପିମ୍ପୁଡ଼ି ଲାଗିଲା ପରେ ଏସବୁ ବହୁତ ପ୍ରକାର ଫଙ୍ଗସ୍ ବି ଲାଗିଥାଏ। ତ ଏଇଟା ଯେହେତୁ ମୋର ବାଲିଆ ମାଟି ଆଉ ବାଲିଆ ମାଟିରେ ବହୁତ ହି ଉଇ ଲାଗେ ଆଉ ବହୁତ ପିମ୍ପୁଡ଼ି ଲାଗେ, ତ ସେଥିପାଇଁ ମୁଁ ଏଇ ଆଇଡ଼ିଆଟା ପାଇଲି ତ ସାଙ୍ଗେ ସାଙ୍ଗେ ତାର ପ୍ରୟୋଗଟା ବି କରିଦେଲି। ଆଉ ଏଠି ଗଛ ଗୁଡ଼ା ଦେଖନ୍ତୁ କେତେ ଗ୍ରୋଥ୍ ଅଛି, ବହୁତ ହି ବଢ଼ିଆ ହେଲ୍ଦି ଅଛି। ଯେଉଁଟାକି ମୋର ଏଇଟା ବାରମାସୀ ଗେଣ୍ଡୁ ଆସିବ। କିଛିଟା ଫୁଲ ଫୁଟିଲାଣି ଆଉ କିଛିଟା ଏବେ ନୂଆ ନୂଆ କଢ଼ ବି ଆସୁଛି, ବହୁତ ସାରା କଢ଼ ଅଛି। ଆଉ ବାରମାସୀ ଗେଣ୍ଡୁ ଗୁଡ଼ାକ ଯେହେତୁ ଇଏ ଟିକେ ବଡ଼ ହେଇଥାଏ, ଗେଣ୍ଡୁର ବହୁତ ଗୁଡ଼ିଏ ପ୍ରଜାତି ଅଛି। ମାୟା ଗେଣ୍ଡୁ ଅଛି, ବାରମାସୀ ଅଛି, ତା ସହିତ କିଛି ଇଣ୍ଡିକା ଅଛି ଆଉ କିଛି କଟିକି ଅଛି, ଆହୁରି ବହୁତ ପ୍ରକାର ଗେଣ୍ଡୁ ଭିତରେ ଆସିବ। କିନ୍ତୁ ମୋତେ ମାୟା ଗେଣ୍ଡୁ ବାରମାସୀ ଗେଣ୍ଡୁ ଏ ଦୁଇଟା ବହୁତ ହି ବଢ଼ିଆ ଲାଗେ, କାହିଁକିନା ବାରମାସୀ ଗେଣ୍ଡୁ ଆମ ବଗିଚାରେ ଆମେ ଯଦି ଚାହିଁବା ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, ବର୍ଷ ବର୍ଷ ଧରିକି ରଖିପାରିବା। ତା ସହିତ ମାୟା ଗେଣ୍ଡୁ ଯେଉଁଟାକି ଆମର ଯେଉଁଟାକି ବହୁତ ହି ସାରା ବଢ଼ିଆ ଟାଇଟ୍ ଫୁଲ ଆସେ, ତ ସେଇ ଫୁଲର ପାଖୁଡ଼ା ଗୁଡ଼ାକ ଦେଖିଲେ ମୋତେ ଭାରି ବଢ଼ିଆ ଲାଗେ। ସେଥିପାଇଁ ମାୟା ଗେଣ୍ଡୁ ମୋତେ ବହୁତ ତା ସହିତ ମାୟା ଗେଣ୍ଡୁ ଗୁଡ଼ାକ ନା ଗଛ ଟିକେ ବାଙ୍ଗରା ହେବ ଆଉ ତାକୁ ଛାତ ଉପରେ ଲଗେଇଲେ ବହୁତ ହି ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ତାକୁ ବି ମଧ୍ୟ ଲଗାଏ। ଆଉ ଇଣ୍ଡିକା ଗେଣ୍ଡୁ ବହୁତ କମ୍ ଦିନ କିନ୍ତୁ ଫୁଲ ଫୁଟିଥାଏ, କିନ୍ତୁ ତା ଦେହରୁ ବି ମଧ୍ୟ ଟିକେ ବଡ଼ ଫୁଲ ଫୁଟେ ବୋଲିକି ମୁଁ ତାକୁ ବି ଲଗେଇଛି। ତ ଏତିକି ସାରା ମୋର ଗେଣ୍ଡୁ ଗଛ ଆଉ ଏ ଗେଣ୍ଡୁ ଗଛର ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।